ଏଇ ତମର ଅଛି ପୁଅ ସନ୍ନ୍ୟାସ ନବ ରାଜନୀତିର, ତମର ଜନ୍ମ ଅଛି କହିଦିଅ ରାଜନୀତି ସନ୍ନ୍ୟାସ କିଲୋ ରାଜନୀତିର ଆମେ କହିବି ସନ୍ନ୍ୟାସ ନବ। ରାଜନୀତିର ସନ୍ନ୍ୟାସ ନେଲେ ଧମର କଥା କଣ? ଏଠି ଓଡ଼ିଆ ଅସୁବିଧାର କଥା ପଡିଛି, ଏଠି ଓଡ଼ିଆ ବକାଳ ଭାଷାର କଥା ପଡିଛି। ତମେ ଏଠି ଇଟିଲି ସମ୍ବର ଚଳିବ କି ନା? ଯଦି ଦମ ଅଛି, ଯଦି ବିଜୁ ଜନତା ଦଳର ଦମ ଅଛି, ପାଣ୍ଡିଆନ ବାବୁଙ୍କର ଦମ ଅଛି, ତାହେଲେ ହିଞ୍ଜିଳିରୁ ଦାଦନ ଦୂର କରିକି ଦେଖ। ଯଦି ଦମ ଅଛି, ଯଦି ଦମ ଅଛି, ଓଡ଼ିଶାରୁ ମଦ ଶୂନ୍ୟ କରିକି ଦେଖ। ଯଦି ଦମ ଅଛି, ପ୍ରତ୍ୟେକ ଘରେ ପାଣି ପହଞ୍ଚେଇକି ଦେଖ। ଯଦି ଦମ ଅଛି, ତୋ ଦେଢ କୋଟି ଓଡ଼ିଆ ଓଡ଼ିଶା ବାହାରେ ରହୁଛନ୍ତି, ତାଙ୍କୁ ଓଡ଼ିଶାରେ କର୍ମସଂସ୍ଥାନ କରିକି ଦେଖ, ତେବେ ଜାଣିବ ଆପଣ ଠିକ ନେତା। ଏମିତି ରାଜନୀତିରୁ ସନ୍ନ୍ୟାସ ନେଇଯିବା କରିଦେବା କଥା କହି ଲାଭ କଣ?